ମୟୂରଭଞ୍ଜରୁ ରେଳ ଚୋକାଚକର ନୂଆ ଅଧ୍ୟାୟ ଆରମ୍ଭ। ବାଦାମ ପାହାଡ଼ ଦେଇ ତିନି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ। ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଶୁଭାରମ୍ଭ କଲେ ରାଷ୍ଟ୍ରପତି। ମହାମହିମ କହିଲେ ଜନଜାତିଙ୍କ ବିକାଶରେ ମୋଦି ସରକାରଙ୍କ ସବୁ ନିଷ୍ପତ୍ତି। ଧର୍ମେନ୍ଦ୍ର କହିଲେ ଜନଜାତି ଏବଂ ବଞ୍ଚିତ ବନାଇଛନ୍ତି ବିଶ୍ୱରେ ଭାରତର ପରିଚୟ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ସରଗରମ ରହିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଆଦିବାସୀଙ୍କ ଜମି ହସ୍ତାନ୍ତର କ୍ୟାବିନେଟ୍ ନିଷ୍ପତ୍ତି ଉଠାଇବ ବିଜେପି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗକୁ ନେଇ ଘେରିବ କଂଗ୍ରେସ। କେନ୍ଦୁଝରରେ ଜୁଆଙ୍ଗ ଆଦିବାସୀଙ୍କ ମୃତ୍ୟୁ ମାମଲା ଆଠ ସପ୍ତାହରେ ଉପଯୁକ୍ତ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ଏନଏଚଆରସିଙ୍କ ନିର୍ଦ୍ଦେଶ। ପାଞ୍ଚ ମାସରେ ନଅ ଜଣ ଜୁଆଙ୍ଗ ଆଦିବାସୀଙ୍କର ହୋଇଛି ମୃତ୍ୟୁ। ହାଇକୋର୍ଟରେ ଏନେଇ ହୋଇଥିଲା ପିଟିସନ ଦାଖଲ। ଦଶ ଦିନ ପରେ ପ୍ରଥମ ଥର ସାମ୍ନାକୁ ଆସିଲା ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଭିଡ଼ିଓ। ଛଅ ଇଞ୍ଚ ପାଇପ୍ରେ ଲାଗିଥିବା ଏଣ୍ଡୋସ୍କୋପି କ୍ୟାମେରା ମାଧ୍ୟମରେ ଦେଖାଗଲା ସୁଡ଼ଙ୍ଗ ଭିତରର ଚିତ୍ର। ୱାକିଟକିରେ ଶ୍ରମିକଙ୍କ ସହ କଥା ହୋଇ ଭଲମନ୍ଦ ବୁଝିଲେ ଉଦ୍ଧାରକାରୀ ଦଳ। ଅଭିଯାନ ସମ୍ପର୍କରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଜାହାଜ ବିଧ୍ୱଂସକାରୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତ। କ୍ଷଣିକ ମଧ୍ୟରେ ଶତ୍ରୁ ଜାହାଜକୁ ଧ୍ୱଂସ କରିବାର ରହିଛି କ୍ଷମତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ସି କିଙ୍ଗ 42B। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।